ଆତ୍ମଭାବ ପିଲା ଦେହରୁ ଜଡ଼ିତ। ଖାଲି ସେତିକି ନୁହେଁ, ସେ ବିଶେଷ ଭାବରେ ମୁଁ ଏକ ଚିନ୍ତା କରୁଥିଲି ଯେ ଏ ଲକ୍ଷ୍ମୀନ୍ଦ୍ର ଭାଇ ବାପାଜୀ ଭାଇଙ୍କର ବଡ଼ ଭାଇ ହେଲେ ବି ମଧ୍ୟ ପିଲାଦିନ ସେ ବଡ଼ ଭାଇମାନଙ୍କୁ ନେଇ ଏ ପରିବାରର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ତାହା ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବ ନାହିଁ। ତେଣୁ ମୁଁ ସେ ପରମପିତାଙ୍କ ନିକଟରେ ପ୍ରାର୍ଥନା କରେ, ସେଇ ପରିବାରର ସର୍ବବିଧ ମଙ୍ଗଳ କାମନା। ସେ ଯେଭଳି ଭାବରେ ଠାକୁର ଦୟାକରି ସେ ବାବାଜୀ ଭାଇଙ୍କର ବିଦାୟ ପରେ ପରିବାର ଆହୁରି ଠାକୁରଙ୍କ ପାଦରେ ସବୁ ଆଶ୍ରୟ କରି ଉତ୍ତରୋତ୍ତର ଉନ୍ନତି ହେଉ, ତତ୍ସତ ଏଠି ଉପସ୍ଥିତ ସମସ୍ତଙ୍କର ମଙ୍ଗଳ ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ ମୋର ଠାକୁରଙ୍କ ପାଦରେ ନିବେଦନ କରୁଛି। ଗୋଟେ ବଡ଼ କଥା ହେଉଛି, ମୋତେ ଲକ୍ଷ୍ମୀନ୍ଦ୍ର ଭାଇ ସତ୍ସଙ୍ଗ କଥା 4-5 ଦିନ ତଳେ କହିଥିଲେ, ତାହେଲେ ଗଣେଶ ସମସ୍ତଙ୍କୁ କହିବ, ମୁଁ ମଧ୍ୟ ଟେଲିଫୋନ୍ କରି କହିଥିଲି। ବିଶେଷ ଭାବରେ ଆପଣ ଜାଣନ୍ତି ଯେ ଆମ ଅଞ୍ଚଳରେ ଏ ଯେଉଁ ସତ୍ସଙ୍ଗ କେନ୍ଦ୍ର, ନାଗନା ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଯେତେ ଗୁରୁ ଭାଇ ବିଭିନ୍ନ ଦିଗରେ ଅଛନ୍ତି, ମୁଁ ଅନ୍ତତଃ ପକ୍ଷେ ଫୋନ୍ କରି କହିବା ସହିତ ଠାକୁରଙ୍କର ଟିପି କାମରେ ମଧ୍ୟ 2 ଦିନ ଧରି ଆମେ ଯାଇଥିଲୁ, ତାଙ୍କୁ ମଧ୍ୟ ତା ଭିତରେ ମଧ୍ୟ ଅନେକ ଗୁରୁ ଭାଇ ଦେଖାଇ ଦେଇ କହିଥିଲି। ସର୍ବୋପରି ଲକ୍ଷ୍ମୀନ୍ଦ୍ର ଭାଇଙ୍କୁ ମଧ୍ୟ କହୁଥିଲି ଯେ ସମସ୍ତେ ଜାଣନ୍ତି ଯେ ଆମ ଏ ସତ୍ସଙ୍ଗ କେନ୍ଦ୍ରର ଯେ ସହଭାଗିତା ଭିତର ଅଛନ୍ତି, ତଥା ଆମ ଅଞ୍ଚଳର, ଆମ ଜିଲ୍ଲାର, ସାରା ଓଡ଼ିଶାରେ ମଧ୍ୟ ତାହାଙ୍କୁ ଜାଣନ୍ତି ଜ୍ୟୋତିଷ ଭାଇ। ତାଙ୍କୁ ମଧ୍ୟ ଭାଇ କହିଲି, ମୁଁ ଭାଇ ଜ୍ୟୋତିଷଙ୍କୁ ନାହୁଁ, ମୁଁ ଜ୍ୟୋତିଷଙ୍କୁ କହିଛି, ଜ୍ୟୋତିଷଙ୍କ ସୁଧୀଗଡ଼ ଆସିଥିଲି। ଯାହା ହଉ, ଏ ଲକ୍ଷ୍ମୀନାରାୟଣଙ୍କର ଯେଉଁ ଆଗ୍ରହ ରହିଛି ବଡ଼ ଭାଇଙ୍କର ଚତୁର୍ଦ୍ଦଶ ଦିବସ ଉପଲକ୍ଷେ ସତ୍ସଙ୍ଗର ଆୟୋଜନ କରିବା ପାଇଁ, ସେହି ଆଗ୍ରହରେ ପରମପିତାଙ୍କ ଆଶୀର୍ବାଦରୁ ଆମ ଅଞ୍ଚଳର ସବୁ ଦିଗରୁ ଗୁରୁ ଭାଇ ମାଆମାନେ ସମସ୍ତଙ୍କ ଆଜି ଉପସ୍ଥିତ। ଏଣୁକରି ଗୋଟେ କଥା ମନେ ପଡ଼ୁଛି ଯେ ବାବାଜୀ ଭାଇ ବାସ୍ତବରେ ମୁଁ ଯେତେବେଳେ ଶୁଣିଲି, ଘରେ ଆସି ମଧ୍ୟାହ୍ନ ସମୟ ପହଞ୍ଚେ, ଯେ ହଠାତ୍ ଶୁଣିଲି ଯେ ବାବାଜୀ ଭାଇ ମେଡ଼ିକାଲ ଯାଇଥିଲେ, ଶୁଣାହଉଛି ତାଙ୍କର ସେ ନାହାତି ଚାଲିଲେ। ମୁଁ ତତ୍କ୍ଷଣାତ୍ ଟେଲିଫୋନ୍ କଲି ଲକ୍ଷ୍ମୀନ୍ଦ୍ର ଭାଇ, ଲକ୍ଷ୍ମୀ କ'ଣ ଏ କଥା ଶୁଣୁଛି, ଜାଣିଲେ ନା କ'ଣ କଥା। ମୁଁ ସେଇଠି ଚିନ୍ତା କଲି, ମୋ ସାଙ୍ଗେ ସାଙ୍ଗେ ମେଡ଼ିକାଲ ମଧ୍ୟ ଗଲି। ସେ ବାସ୍ତବରେ ଖାଲି ବାପାଜୀ ଭାଇ ଏ ପରିବାରର ସଦସ୍ୟ ତାହା ନୁହେଁ, ବିଶେଷ କରି ଆମର ଯେଉଁ ଏ ସ୍ୱର୍ଣ୍ଣକାର ଭାଇ ଏ ଗାଁରେ କିଛି ଅଛନ୍ତି, ଏବଂ ଏ ଗାଁ ବାହାରେ ମଧ୍ୟ ଆମର ଏ ବ୍ଲକରେ 4ଟି ଅଞ୍ଚଳ ଅଛି, ସେ ସ୍ୱର୍ଣ୍ଣକାର ଭାଇମାନଙ୍କ ମଧ୍ୟରେ ସେ ଗୋଟେ ଦାୟିତ୍ୱ ସମ୍ପାଦନ କରିଆସୁଥିଲେ। ଖାଲି ସେତିକି ନୁହେଁ, ତାଙ୍କର ଗୋଟେ ଗୁଣ ଯେ ଯେମିତି ଗୋଟେ ଶାସ୍ତ୍ର ଅଛି, ଘୋଡ଼ା ଚଢ଼ା ବାପା ଅପେକ୍ଷା ଶାଗ ତୋଳି ମାଆର ଆବଶ୍ୟକତା ପିଲାଙ୍କ ପାଖରେ ଅଧିକ। ମୁଁ ସେଇ କଥା ବିଷୟରେ ଚିନ୍ତା କରୁଥିଲି, ବାସ୍ତବରେ ଆମ ଏ ସ୍ୱର୍ଣ୍ଣକାର ଜାତି ବା ଭାଇମାନଙ୍କ ତରଫରୁ ବାବାଜୀ ଗୋଟେ ଅଲଗା ପ୍ରକାର ବ୍ୟକ୍ତିତ୍ୱ, ତାଙ୍କର ଏମିତି କିଛି ଚିନ୍ତା ନଥିଲା କି ଭାବନା ନଥିଲା, ଶତ୍ରୁ ମିତ୍ର କିଛି ନାହିଁ, ଅସୁବିଧା ସୁବିଧାରେ କଳ ଦୁଃଖରେ ସେ ଭାଙ୍ଗି ପଡ଼ୁଥିଲେ, ବୁଝୁଥିଲେ, ସମୟ ସାପେକ୍ଷ ସମୟ ନଦେଲେ ମଧ୍ୟ ସେ ପଚାରି ବୁଝୁଥିଲେ, ତାଙ୍କର ସହଯୋଗ ମଧ୍ୟ ଥିଲା। ଯାହା ହଉ, ତେଣୁ ମୋର ଗୋଟେ ଶେଷ କଥା ହେଉଛି ଯେ ଏ ଯେଉଁ ବାବାଜୀ ଭାଇ ଅପୂର୍ଣ୍ଣ ରଖିଥିବା ଏ ପରିବାର ସମସ୍ତ କାର୍ଯ୍ୟ ବାବାଜୀ ଭାଇ ଅପୂର୍ଣ୍ଣ ରଖିନାହାନ୍ତି, ପୂର୍ଣ୍ଣ କରିବା ଲୋକ ଲକ୍ଷ୍ମୀନ୍ଦ୍ର ଭାଇ, ଆରମ୍ଭ କରିବା ଲୋକ ସିଏ, ଶେଷ କରିବା ଲୋକ ସିଏ।
এটা কেমতে সম্ভব হয়েছে আপনারা দেখুন গোটিয়ে কথা গোটিয়ে মিনিট ভিতরে সরি যাব মু এতই কথা অনুভব করেছি বাস্তবরে পূর্ণ জন পূর্ণ মিরে তলে পূর্ণ ঘন আসে তার আবশ্যকতা পড়ে না আর সে যে পূর্ণ জন পূর্ণমী কিথে ন আসা পূর্বর তারা মানকর আবশ্যকতা পড়ুছে তার জ্যোতি সেই অনুসারে বিকিরণ করে তেণু এই শ্রী শ্রী ঠাকুর পাদদেশকু লক্ষ্মীন্দ্র ভাই আসিলা পরে সে তাঁর ব্যক্তি জীবন ঠার পারিবারিক জীবন পর্যন্ত পঞ্চ মহাজীবনের কম কম সে তাঁর জীবন ঘটছে ওতপ্রোত ভাবে জড়িত জাগিছে সে মর পড়ি খালি সেটিকি নুহে মো জীবন গোটিয়ে কথা যে এই লক্ষ্মীন্দ্র ভাই শ্রী শ্রী ঠাকুর পাদদেশকু আসিলা পরে তাঁর সংস্পর্শে আসি তাঁর সৎসঙ্গে মু যোগ দিয়ে পরম পিতাঙ্ক পাদদেশকু আসি তোমার আসন্তু সময় যাইছি এবে আমাঙ্ক গণরে দাদা মানে অছন্তি মোর বড় ভাই যে আম অঞ্চলর সমস্ত আপনার জ্যোতিষ ভাই অছন্তি সে বিশেষ ভাবে আলোচনা রাখবে এটিকে হচ্ছে মন্দির বর্তমান আমার সমস্ত প্রিয়